ଆମ ସହିତ ଯୋଡ଼ି ହୋଇଛନ୍ତି ସୌମ୍ୟରଞ୍ଜନ ପ୍ରଧାନ, ଯିଏକି ପରୀ ଆନ୍ଦୋଳନକୁ ଆଗକୁ ବଢ଼ାଉଥିଲେ। ସୌମ୍ୟରଞ୍ଜନ, ଏଇ ଯେଉଁ ରିପୋର୍ଟ ଆସୁଛି ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଛି କି? ଯେଉଁ କଥା କୁହାଯାଉଛି ରେପାଣ୍ଡ ମର୍ଡ଼ର କଥା କୁହାଯାଉଛି, ତା ସହିତ ସିମେଣ୍ଟ ମିଳିଛି କୁହାଯାଉଛି, ତା ସହିତ ନଗ୍ନ ଅବସ୍ଥାରେ ଥିଲା ଦେହ ଏକଥା ବି କୁହାଯାଉଛି, ଆଶ୍ଚର୍ଯ୍ୟ ଲାଗୁଛି କି ଆପଣଙ୍କୁ ସୌମ୍ୟରଞ୍ଜନ? ସମ୍ପୂର୍ଣ୍ଣ ଭାବରେ ଆଶ୍ଚର୍ଯ୍ୟ ଲାଗୁଛି। ଏଇଟା ଗୋଟେ ମାନେ ଗୋଟେ ମୋ ହିସାବରେ ଏଇଟା ଗୋଟେ କାଳ୍ପନିକ ଗପ ତିଆରି କରାଯାଇଛି। ଆପଣ ଭାବନ୍ତୁ, ଯଦି ଏଇଟାକୁ ରେପ ବୋଲି ସେ ପ୍ରମାଣ କରୁଛନ୍ତି, ସାଇଣ୍ଟିଫିକାଲି କେମିତି ପ୍ରମାଣ କରୁଛନ୍ତି ସେଟା ଓଡ଼ିଶାବାସୀ ଜାଣିଛନ୍ତି, କାହିଁକିନା ଓଡ଼ିଶାରେ ସମସ୍ତେ ଶିକ୍ଷିତ ଲୋକ, ସମସ୍ତଙ୍କୁ ଜଣା ଅଛି ସିମେଣ୍ଟର ଆଲାଇଭ ରହିବ ଓନ୍ଲି 5 ଡେଜ୍, ତ ସେ ଯୋଉ ସ୍ପର୍ମଟା ଆଲାଇଭ ରହିବ, ତ 5 ଦିନ ଭିତରେ ଗୋଟେ ସ୍ପର୍ମଟା ଆଲାଇଭ ରହୁଛି, 5 ମାସ ପରେ ସେ କେମିତି ଜାଣୁଛନ୍ତି ଏଇଟା ସ୍ପର୍ମ କାହାର ବୋଲି? ତ ସେ ପୁଣି ଆମର କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ମଧ୍ୟ ସେ ବିବୃତ୍ତିରେ ରଖିଥିଲେ, ସେ ପ୍ରେସ୍ ରିଲିଜ ମଧ୍ୟ ସାର୍ବଜନୀନ ମଧ୍ୟ କରିଥିଲେ, ସେଠାରେ ଲେଖିଥିଲେ ମଧ୍ୟ ଯେ ଏମିତି ଭାବରେ ଗଳିତ ଶବ ଉଦ୍ଧାର ହେଇଛି ଯୋଉଟାକି ରେପ ବୋଲି ମଧ୍ୟ ପ୍ରମାଣ କରାଯାଇପାରିବ ନାହିଁ। ସେଇଟା ପୁରା ଅଥେଣ୍ଟିକେଟ ରିପୋର୍ଟ ଥିଲା। ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଏ ସରକାରଙ୍କ ଦ୍ୱାରା ଗଠିତ ହେଉଥିବା ଏସ୍ଆଇର ଅରୁଣ ବର୍ଥାଜୀ କେମିତି କହୁଛନ୍ତି ଯେ ଏଇଟା ହଉଛି ରେପ ଆଣ୍ଡ ମର୍ଡର, ମାନେ ଏଟା ତ ପୁରା ତଥ୍ୟଟା ବାହାରି ନାହିଁ, ମାନେ ସାର୍ବଜନୀନ ହେଇନି ଯାହା ଆମେ ନ୍ୟୁଜରୁ କଲିଂରୁ ଯାହା ଦେଖୁଛୁ, କିନ୍ତୁ ପ୍ରକୃତ ହତ୍ୟାକାରୀ କିଏ, ଏଟା କୋଉଠି ହେଇଥିଲା, ଯୋଉ ପରୀର 10ରୁ 12 ଖଣ୍ଡ ହାଡ଼ ଜବତ ହେଇଥିଲା ସେଥିରେ କେମିତି ପଚିଥିଲା, ତା ସହିତ ଅନ୍ୟାନ୍ୟ ହାଡ଼ କୋଉଠି ହେଇଥିଲା, ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ କହି ରଖୁଛି। ମାନେ ସେ ଡଗ୍ ସ୍କ୍ୱାଡ ଯୋଉ ଆସିଥିଲା, 2ରୁ 2 ଥର ଆସିଥିଲା ଡଗ୍ ସ୍କ୍ୱାଡ ମଧ୍ୟ ମୁଭମେଣ୍ଟ କରିଛି, ସେଇ ଟାଇମରେ ପୋଲିସ ଡିଟେକ୍ଟ କରିପାରି ନାହିଁ। ଡଗ୍ ସ୍କ୍ୱାଡ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ 100ରୁ 200 ଥର ସମସ୍ତଙ୍କ ଘର ଛାନଭିନ କରିଛି, ଏ ବି ଯାହାକୁ ମଧ୍ୟ ସନ୍ଦେହ ଘରକୁ ଅଣା ହେଉଛି ତାକୁ ମଧ୍ୟ 8ରୁ 9 ଥର ମଧ୍ୟ ମାନେ ଜେରା ବି କରାଯାଇଛି ସଦର ପୋଲିସ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏସ୍ଆଇ ଟିମ୍ ବି କରିଛି। ତାହେଲେ ଆପଣ ଭାବନ୍ତୁ କୋଉ ଭଳିଆ ଭାବରେ ଏଠି ରେପ ହେଇଥିବ। ଆ ପୂର୍ବରୁ ସନ୍ଧ୍ୟାବତୀ ମ୍ୟାଡମ୍ ମଧ୍ୟ କହିଥିଲେ ଯେ ବଳି, ତ ଏଠି ସମ୍ପୂର୍ଣ୍ଣ ଭାବରେ 2-2ଟା ପ୍ରକାର କଥା ଆସୁଛି। ଆ ପୂର୍ବରୁ ମଧ୍ୟ ପଇସା ଯାଚିବା, ଇଏ ଏଟା ଜଣା ପଡିଯାଉଛି ଜଳ ଜଳ ହେଇକି ଯେ ଘଟଣାଟାକୁ ଚାପି ଦେବା ପାଇଁ, ଦିଗହରା କରିବା ପାଇଁ ବିଭିନ୍ନ ଦିଗରୁ ବିଭିନ୍ନ ମହଲରୁ ଚାପ ପଡୁଛି, ଆଉ ଏଇଟାକୁ ଚାପି ଦିଗହରା କରିଦେଲେ ବର୍ତ୍ତମାନ ଇଏ ଦେଖେଇବେ ଯେ ନାଇଁ ନାଇଁ ଆମେ ତଦନ୍ତ ଠିକସେ କରୁଛୁ। ଏଟା ସମ୍ପୂର୍ଣ୍ଣ ଭାବରେ ଦିଗହରା ତଦନ୍ତ ଚାଲିଛି, ଆକୁ ଆମେ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରିପାରିବୁ ନାହିଁ, ତଦନ୍ତ ନିରପେକ୍ଷ ଏମାନେ କରିପାରିବେ ନାହିଁ। ଏଇ ତଦନ୍ତ ଭାର ବର୍ତ୍ତମାନ ସିବିଆଇକୁ ଦିଆଯାଉ, ସିବିଆଇ ହିଁ ତଦନ୍ତ ଠିକସେ କରିବ ଯାହା ଆମର ଲକ୍ଷ୍ୟ ଅଛି, କାହିଁକି ନା ଏମାନେ କରିପାରିବେ ନାହିଁ।